ଟ୍ରେନ୍ ଟ୍ରକ୍ ଓ ଟେରର୍ ରେଳ ଟ୍ରାକ୍ ଉପରେ ଜିହାଦୀଙ୍କ ନଜର। ଡେଟୋନେଟର୍ରେ ଟ୍ରେନ୍କୁ ଉଡ଼ାଇବାକୁ ବଡ଼ ପ୍ଲାନ୍। ସେନା ଯାଉଥିବା ଟ୍ରେନ୍ ପଲଟାଇବା ଯୋଜନାର କିଏ ଭିଲେନ୍? ଟ୍ରେନ୍ ଟ୍ରାକ୍ ଉପରେ ଏବେ ଟେରରିଷ୍ଟଙ୍କ ଆଖି। ଇଣ୍ଡିଆନ୍ ରେଲୱେ ବିରୋଧରେ ଆତଙ୍କୀଙ୍କ ବଡ଼ ଷଡ଼ଯନ୍ତ୍ର। ବଡ଼ ସିମେଣ୍ଟ ଖଣ୍ଡ ରଖି ଜାଲ ଖେଳିଲେ, ସିଲିଣ୍ଡର ରଖି ଟ୍ରାକ୍ ଉଡ଼ାଇବାକୁ ଚେଷ୍ଟା କଲେ, ଏମିତିକି ଟ୍ରାକ୍ର ଫିସିଂ ପ୍ଲେଟ୍ ଓ ନଟ୍ ବୋଲ୍ଟ ବି ଖୋଲି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଏସବୁରେ ଫେଲ୍ ମାରିବା ପରେ ଏବେ ସିଧା ଟ୍ରାକ୍ରେ ଡେଟୋନେଟର୍ ଖଞ୍ଜି ଉଡ଼ାଇଦେବାକୁ ଉଦ୍ୟମ ହୋଇଛି। ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲାର ସାଗଫାଟା ରେଳ ଷ୍ଟେସନ ନିକଟରେ କିଛି ଏଭଳି ଯୋଜନାକୁ ପଣ୍ଡ କରିଛି ଇଣ୍ଡିଆନ୍ ରେଲୱେ। ସବୁଠୁ ବଡ଼ କଥା ହେଉଛି, ସେନାର ଯବାନ ଯାଉଥିବା ଟ୍ରେନ୍କୁ ଉଡ଼ାଇଦେବାକୁ ଆତଙ୍କୀ ବଡ଼ ଯୋଜନା କରିଥିବା ଅନୁମାନ କରାଯାଉଛି। ଯଦିଓ ଏ ନେଇ ରେଳ ଅଧିକାରୀଙ୍କଠାରୁ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରିନି, ତଥାପି ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଜମ୍ମୁ କାଶ୍ମୀରରୁ ଯବାନଙ୍କୁ ନେଇ କର୍ଣ୍ଣାଟକ ଯାଉଥିଲା ଟ୍ରେନ୍। ସାଗଫାଟା ରେଳ ଷ୍ଟେସନ ନିକଟରେ କିଛି ଡେଟୋନେଟର ଉପରେ ଟ୍ରେନ୍ର ଚକା ଚଢ଼ିଯିବା ପରେ ଛୋଟ ବ୍ଲାଷ୍ଟ ହୋଇଥିଲା, ଯାହା ପରେ ତତ୍କ୍ଷଣାତ୍ ଟ୍ରେନ୍କୁ ରୋକି ସ୍ଥାନୀୟ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ ଟ୍ରେନ୍ର ଲୋକୋ ପାଇଲଟ୍। ଏହାପରେ ସ୍ଥାନୀୟ ପୋଲିସ ସହାୟତାରେ ଇଣ୍ଡିଆନ୍ ରେଲୱେର କିଛି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସବୁ ଡେଟୋନେଟରକୁ ଜବତ କରିଛନ୍ତି। ଟ୍ରାକ୍ ଉପରୁ ମିଳିଛି 10ରୁ ବି ଅଧିକ ଡେଟୋନେଟର। ତେବେ କିଏ ଓ କାହିଁକି ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲା, ତାର ତଦନ୍ତ ଜାରି ରହିଛି। ସେପଟେ କାନପୁରରେ ବି ଆଉ ଏକ ଟେରର ପ୍ଲଟ୍ର ଖୁଲାସା କରିଛି ଇଣ୍ଡିଆନ୍ ରେଲୱେ। ଟ୍ରେନ୍ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡର ରଖି ଯାତ୍ରୀବାହୀ ଟ୍ରେନ୍କୁ ପଲଟାଇବାକୁ ଉଦ୍ୟମ କରାଯାଇଥିଲା। ଲୋକୋ ପାଇଲଟ୍ଙ୍କ ନଜରକୁ ଏହା ଆସିବା ପରେ ଅଳ୍ପକେ ଟଳିଯାଇଛି ଏକ ବଡ଼ ରେଳ ଦୁର୍ଘଟଣା। ସେହିପରି ସୁରଟରେ ମଧ୍ୟ ଟ୍ରେନ୍ ଟ୍ରାକ୍ରୁ ଫିସିଂ ପ୍ଲେଟ୍ ଓ ନଟ୍ ବୋଲ୍ଟ ଖୋଲି ସେହି ଟ୍ରାକ୍ ଉପରେ ରଖିଦେଇ ଯାଇଛନ୍ତି କିଛି ଦୁର୍ବୃତ୍ତ। ସୁରଟର କିମ୍ ରେଳ ଷ୍ଟେସନ ନିକଟରେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ତତ୍କ୍ଷଣାତ୍ ମରାମତି କରାଯାଇଛି। जो कानपुर देहात जिले के अधीन आता है, वहां पे एक गुड्स ट्रेन JTTN रिसीव हो रही थी लूप लाइन पे। तो उसके लोको पायलट ने ये ऑब्जर्व किया कि जैसे ही उसकी ट्रेन इंटर कर रही थी कि कोई एक छोटा घरेलू जो सिलेंडर है 5 लीटर वाला, वो उसको ट्रैक पे पड़ा हुआ दिखा। उसने तुरंत ही सजगता का परिचय देते हुए उसको अपनी ट्रेन को कंट्रोल किया। जो पेट्रोलिंग कर रहे थे उनके ध्यान में आया कि रेलवे ट्रैक की कुछ फिश प्लेट निकाली गई हुई है और कुछ नट बोल्ट्स भी निकाले हुए हैं। तो तात्कालिक उन लोगों ने सतर्कता की वजह से उन्होंने रेलवे तंत्र को अलर्ट किया और पुलिस को भी जानकारी दी गई। तुरंत रेलवे के जो कर्मचारी और इंजीनियर से उन्होंने आके वो ट्रैक को रिपेयर किया, नट बोल्ट्स फिट कर दिए और फिश प्लेट को फिर से लगाई गई। इस तरह से एक जो किसी जो व्यक्ति हैं जो गुनहगार है, उन्होंने ये रेलवे ट्रैक को डैमेज करके एक कृत्य किया है। ଏଇ କିଛି ମାସ ହେବ ସାମ୍ନାକୁ ଆସୁଛି ଭାରତୀୟ ରେଳକୁ ବଦନାମ କରିବାକୁ ରଚାଯାଉଥିବା ଭୟଙ୍କର ଷଡ଼ଯନ୍ତ୍ରର ଛାତିଥରା ଚିତ୍ର। କିଛିଦିନ ପୂର୍ବେ ସେପ୍ଟେମ୍ବର 8 ତାରିଖରେ କାନପୁରରେ ହିଁ କାଳିନ୍ଦି ଏକ୍ସପ୍ରେସ୍କୁ ଉଡ଼ାଇବାକୁ ଆତଙ୍କୀ ରଚିଥିବା ବଡ଼ ଷଡ଼ଯନ୍ତ୍ର ପଣ୍ଡ ହୋଇଥିଲା। ଆଜମେରରେ ଟ୍ରେନ୍ ଟ୍ରାକ୍ ଉପରେ ବିରାଟ ସିମେଣ୍ଟ ଖଣ୍ଡ ରଖି ଟ୍ରେନ୍ ପଲଟାଇବାକୁ ହୋଇଥିବା ଘୃଣ୍ୟ ଯୋଜନାକୁ ପୁରା ଦେଶ ଦେଖିଥିଲା। ତେବେ ଏଠି ପ୍ରଶ୍ନ, କିଏ ଓ କାହିଁକି ବିଶ୍ୱର ଦୀର୍ଘତମ ରେଳ ବ୍ୟବସ୍ଥା ବିରୋଧରେ ଷଡ଼ଯନ୍ତ୍ର ରଚୁଛି? ଶହ ଶହ ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ସାଜିଥିବା ସେହି ରକ୍ତ ପିଶାଚ କିଏ? ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।